তো হ্যালো গাইজ, গুড মর্নিং, ওয়েলকাম ব্যাক টু নিউ ব্লগ। মু সকাল সকাল আজ উঠি হয়েছি, মস্ত পাগ হয়েছি পুরা বড়া। টাইম পাখাপাখি 6:15-20 পাখাপাখি, তো মস্ত পাগ হয়েছি, কুড়ি হয়েছি, ক্যামেরার জনা পড়ুনি। তো সকাল সকাল মু আসলি উঠিকি এমতি বুলিয়া, চল ঘরক গেলে পুরো ভিডিও দেখেবি কি কোন করুছি। আমার খুশি আসছে এবার সাইকেল নেকি, বাবা তুই খুশি দিদি সাইকেল চালাও না, তো সাইকেল দিয়ে চলে আদে মু চলে ছাড়। বাস আমার বর্তমান কড়া বসিলা ভেণাই রোষেয়া আজ কিছু দরকার নাই, ভেণাই যা আছে হ্যাঁ কিছু দরকার নাই, আমি যে খাইবা যেমন খাইবার আছে। আমি মুড়ি সেটি আসছি, ভেণাই আসছেন রোষেয়া আজ ভেণাই, মশলাটা হয়েগলা এবার চিকেন দিয়েছি, চিকেনটা হয়েগলা ଖାଲି। ତ ଏବେ ଆମେ କାଲଡମ ଅଛୁ, ଯାଉଛୁ ବାହାରକୁ, ଗଲେ ଭିଡ଼ିଓ ଦେଖେଇବି। ଏଇଠି ହେଉଛୁ ଯେଉଁଟା ବୋଟିଂ ଟାଇପ୍, ମାନେ ବୋଟିଂର ବୋଟ୍ କରାଯାଏ, ଆଗକୁ ଫିଷ୍ଟ ହେଉଥିଲା ପଛକୁ ଫିଷ୍ଟ ହେଉଥିଲା। ପ୍ରବଳ ଫେଷ୍ଟିଭାଲ ଅଛନ୍ତି, ତ ଏଠି ଏଇଭଳିଆ ଫିଷ୍ଟ ମାନେ ଭିଡ଼ ରହୁଛି। ତ ଏବେ ଆମେ ଏଇ ରାସ୍ତାରେ ଯାଉଛି, ଏବେ ଆମେ କପିତା ମାର୍କେଟ ଘରକୁ ଯାଉଛୁ, ଅଣ୍ଡା ହୁଏ ରାସ୍ତାରେ। ଆସିକି ଆମେ ଏବେ ପୁରୁଣା ଘର ପହଞ୍ଚିଯାଇଛି, ଖୁଡ଼ିକି ଆସିକି ଦେଖିଲା ବେଳକୁ ଖୁଡ଼ି ଚାଟ୍ ଖାଉଛନ୍ତି। ମାମା ତୁ ଟିକେ ଖାଇଲୁନି? ହଁ ନହେଲେ ତ ମାମା ତୁ ଛାଡ଼ିଆ ଲୋକ ନୁହେଁ, ତୁ ତ ନହେଲେ ଆଳୁ ଛାଡ଼ିଆ ଲୋକ ନୁହେଁ, ମାମା ଏଇନା ସବୁ ଖାଇକି ସାରିଦିଅନ୍ତା, ସେ ବିଲାତି ପୁଡ଼ି ଖାଇଦେବା ଲୋକ ଦେଇ କହୁଛି। ମୋ ବୋଉ କହିବୁ ଟିକେ ଭୁଜା କରିକି ଆଳୁ ଖାଏ ତାନେ ଖୁଡ଼ି ମୋ ପାଖରୁ। ଖୁଡ଼ି ଆମର ଟିକେ ଫିଷ୍ଟ ଯିବା, କାହିଁକି ନା ଟିକେ ବ୍ରଏଲର ଚିକେନ ନବା କହୁନି, ଆମେ ବ୍ରଏଲର ଖାଇବାନି, ଯଦି ମଟନ ନବ ତ ସ୍ପେଶାଲ ଯିବା ନହେଲେ। ମଟନ ପାଇଁ ଭାସ୍କର ଗୁଡାକ ଫୋନ ଆର 800 ଟଙ୍କା ପଠେଇବ କେଜିଏ ଚିକେନ, ଭାସ୍କର ଗୁଡା ଦଉନ ଦଉ ଦୀପୁ ବେହେରା ଦବ, ଭାସ୍କର ଗୁଡା ହଉଛୁ ସେକେଣ୍ଡ ବାପ, ଦୀପୁ ହଉଛି ଫାଷ୍ଟ ବାପ। କେନ ଯିବା ତାହେଲେ କୁହ, ଯିବା ଯିବା ନୂଆ ବର୍ଷ ପରେ ଯିବା। ମାମା ତୁ ଯିବୁ ନା ଫିଷ୍ଟ? ନିହାତି ଆଳୁ ଖାଇଦେ, ଆଳୁ ନୁହେଁ ଡିଷ୍ଟର୍ବ କରନି। ମୁଁ ମଟନ ତ ଚର୍ବି ଟିକେ ଖାଏ, ଆଳୁ ଟିକେ ଖାଏ, ଝୁଳ ଟିକେ ଖାଏ, ଆଉ କିଛି ଖାଏନି। ମଟନ ମୁଁ ଖାଏନି, କିନ୍ତୁ ମଟନ ମୁଁ ଖାଏନି, ମଟନ ଖାଏନି, ଝୁଳ ଟିକେ, ଚର୍ବି ଟିକେ, ଆଳୁ ଟିକେ ଖାଏ। ତ ପାଣି ଧାନ ଟିକେ, ଝୁଳ ଟିକେ, ଚର୍ବି ଟିକେ ନେଇଯା ଘରୁ ବନେଇକି, ଆମ ସହିତ ମଟନ କରି ଖାଏ ସେତେ ଦବାନି। ତୁ ତ ଠିଆ ଠିଆ ନଉଟେ ବୋଲି ତ କାଲି ଫିଷ୍ଟ ସରିଲା ପରେ ମୁଁ ଏବେ ଆସି ଆମ ପୁରୁଣା ଘର ପହଞ୍ଚିଯାଇଛି, ଭାଇ ଘର। ଏଠି ଆମ ମାମା ବି ଅଛି, ସକାଳେ ନଉଟି ପଡ଼ିଥିଲା ମାମା ଆମର,
ଭୁଜା ଖାଇତେ ଦିଆ ହେଇନଥିଲା ବୋଲି ମା ମାମା ନଉଟି ପଡିଥିଲା ସକାଳେ ଆଜି ନଉଟି ପଡିଥିଲା ମାମା ତୁ ନଉଟି ନଥିଲୁ ଷ୍ଟାଇଲ ମାର୍ତ୍ତ ଗଡି ପଡିଥିଲୁ ନା ମାମା କାଲି ଟିକେ ଖାଇତେ ତାକୁ ମୁଁ କୋବି ଚିଲି ଦେଲିନି ବୋଲି ସକାଳୁ ସକାଳୁ ନଉଟି ପଡିଥିଲା ଚାଉମିନ କିଣିକି ଦେଇଥିଲି ନା ଛୁଆ ପକୋଡା ଖାଇଥିଲା ତ ଦେଇଥିଲା ନା ତୁ ମିଛ କଥା କହୁଛୁ କାଲି ବ୍ଲଗ ରେ ବାହାରିବୁ ତୁ ଚାଲ ଘରକୁ ଯିବା ଏବେ ଘରେ ଫେରି କିଏ କଣ କରୁଛନ୍ତି ଦେଖିବା ଟିକେ ସମସ୍ତେ ତ ଆମର ଏବେ ଲୁଡ଼ୁ ଖେଳ ଚାଲିଛି ଦୁଇ ମାମା ଦେଖ କେତେ ଗୋଟେ କାଠ ହେଲା ଦୁଇ ଚଲେଇଲି ନା ଉପରେ ମାର ହଁ ମୁଁ କାଟିବି ନା ନାଇଁ ତମର ସେଠି ପାଞ୍ଚ ପାଞ୍ଚ ମାମା ସେଇଟା ଚଲା ହଁ କାହିଁ କାଢ଼ଗଲା ଛଅ ଚିହ୍ନି ହେଇଛ କେଟା ଛଅ ଚିହ୍ନି ହେଇଛ ନା ତମେ ଚିହ୍ନି ହେଇଛ ପାଞ୍ଚ ଉଡ଼ା ତ ମାମା ସେଟା ହଁ ସେଇଠି ଥିଲା ଚାଲ ଛାଡ଼ି ଦେବେ ଚାଲ କଣ କରୁଛ ତମେ ଭାଉଜ ମୁଁ ଭେଣୀ ମାମା ଭାଉଜ ପରା ଖେଳୁଥିଲେ ଲୁଡ଼ୋ ଆଉ ଘରେ ଦେଇକି ପଳେଇଲେ ମାମା ବଞ୍ଚିଛି ମାମା ବଞ୍ଚିଛି ନା ମାମା ବଞ୍ଚିଛି ଓକେ ଚାଲ ଭିଡ଼ିଓ ଏଡିଟିଂ କରିବା ଖାଇଦେବି କଣ ତମର ବିୟର ପିଇ ଦିନ ସକାଳ ଏଇନା ଯାଇ ଅଛି ନା ଖାଇଦେବି ଦିଅ ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଯାଇଛି ଆଉ ଆଜି ତ ଭିଡ଼ିଓ ଏଡିଟିଂ କରିହେବନି ଥକି ଆସିଛି ଫିଷ୍ଟ ଆସିକି ତ କାଲିକି ମୁଁ ଭିଡ଼ିଓ ଏଡିଟିଂ କଲାପରେ ନିହାତି ଦେଖେଇବି ଚାଲ ଓକେ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିବେ ଓକେ ବାଏ ଗୁଡ଼୍ ନାଇଟ୍